ପଇସାରେ 5G ସଚିବଙ୍କ ନବାବ ସୌ ହେଲିକପ୍ଟରରେ ଭୋଜି ଖାଇବାକୁ ଯାଉଛନ୍ତି ସିଏମ୍ଙ୍କ ସଚିବ। ସର୍ବଶକ୍ତିମାନ ସଚିବଙ୍କୁ ଘାରିଛି କି ଜନ ଆକ୍ରୋଶ ଭୟ। ବିଜେପିର ଟାର୍ଗେଟରେ 5G ସଚିବଙ୍କ ହେଲିକପ୍ଟର ବୁଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ପୋଲ ଖୋଲିଲା ବିଜେପି। ସରକାରୀ ଅର୍ଥକୁ ହେଲିକପ୍ଟର ବୁଲାରେ ବେଆଇନ ଭାବେ ଖର୍ଚ୍ଚ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ବିଜେପି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ମିଳିଥିବା ଆର୍ଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ସଙ୍ଗୀନ ସତ୍ୟ। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 14 ମେ 2023 5G ସଚିବ ଭୁବନେଶ୍ୱରରୁ ଅନୁଗୁଳ ଯାଇଥିଲେ, ଯାହାକୁ ସରକାରୀ ଗସ୍ତ ବୋଲି କୁହାଯାଉଛି। କିନ୍ତୁ ସେଦିନ ସେଠାରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ପାଲଲହଡ଼ାର ବିଜେଡି ବିଧାୟକ ମୁକେଶ ପାଲଙ୍କ ବିବାହ ଭୋଜିରେ ଯୋଗ ଦେବା ପାଇଁ ହେଲିକପ୍ଟରରେ ଅନୁଗୁଳ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। 28 ଜୁନ୍ 2023 ଭୁବନେଶ୍ୱରରୁ ତାଲଚେର ଯାଇଥିଲେ 5G ସଚିବ। ଏଠାରେ ବି କିଛି ସରକାରୀ କାର୍ଯ୍ୟକ୍ରମ ନଥିଲା। ସ୍ଥାନୀୟ ତାଲଚେର ବିଧାୟକଙ୍କ ପାରିବାରିକ ଉତ୍ସବରେ ଯୋଗ ଦେବାକୁ ହେଲିକପ୍ଟରରେ ଉଡ଼ିକି ଯାଇଥିଲେ ସଚିବ। ତେବେ ଦୁଇଟି ଉଦାହରଣକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେପି। ବିଜେପିର ପ୍ରଶ୍ନ, ବ୍ୟକ୍ତିଗତ ଆମୋଦ ପ୍ରମୋଦ ପାଇଁ ହେଲିକପ୍ଟର ବ୍ୟବହାର କରିପାରିବେ କି ସଚିବ? ଏହା ସରକାରୀ ଅର୍ଥର ଅପବ୍ୟବହାର ନୁହେଁ କି? ବଲାଙ୍ଗୀରରେ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ 5 କିଲୋମିଟର ଦୂର ଯିବାକୁ କାହିଁକି ହେଲିକପ୍ଟର ବ୍ୟବହାର କରାଯାଉଛି? ବାହାଘର ଭୋଜି ଖାଇବା ପାଇଁ ସଚିବମାନେ ସରକାରୀ ହେଲିକପ୍ଟର ବ୍ୟବହାର କରିପାରିବେ କି? ଏନେଇ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଉତ୍ତର ମାଗିଛି ବିଜେପି। ସେବେଳେ ବିଜୁବାବୁଙ୍କ ନାଁରେ ଚାଲୁଥିବା ଦଳର ନିର୍ବାଚିତ ଜନପ୍ରତିନିଧିମାନେ ନୀତା ବିଷ୍ଣୁ, ନବୀନ ବାବୁ ଓ ଓଡ଼ିଆ ଅସ୍ମିତାକୁ ଛାଡ଼ି ଆଜି ତାମିଲ ଅମଲା ବାବୁଙ୍କ ପାଦ ତଳେ ହାଡ଼ ଖଣ୍ଡିଏ ପାଇଁ ହାଉ ହାଉ ହେଉଛନ୍ତି ବୋଲି ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର। ସେଦିନ ତାଲଚେରର ଯିଏ ଏମଏଲଏ ଅଛନ୍ତି, ତାଙ୍କର ଏକ ପାରିବାରିକ ଉତ୍ସବ ଥିଲା। ତାକୁ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି କାର୍ତ୍ତିକ ବାବୁ, ସେ ଯାଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରକୁ ନିଜ ବ୍ୟକ୍ତିଗତ ଆମୋଦ ପ୍ରମୋଦ, କା ଘରକୁ ବୁଲିଯିବା, ବାହାଘର ଭୋଜି ଖାଇବା, ଏଥିରେ ବ୍ୟବହାର କରାଯାଇପାରିବ କି? ଇ ତ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ତାହେଲେ ଓଡ଼ିଶାରେ ବାହାଘର ଭୋଜି ଖାଇବା ପାଇଁ ସଚିବମାନଙ୍କର ହେଲିକପ୍ଟର ଯିବା ଲିଗାଲାଇଜ୍ କି? ଏକଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ। ଅନ୍ୟପଟେ ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ 5G ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ସିଏମ୍ଙ୍କ ସଚିବ କିଛି ଦିନ ଭିତରେ ପିଇବା ପାଣି ସମସ୍ୟା ଦୂର ହେବ ବୋଲି ପ୍ରମିସ କରିଥିଲେ। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣମାନେ ଟିକେ ରହିବେ, ରହିକି ଏଇଠି ଆମର ବିଡିଓ ଏକ୍ଜିକ୍ୟୁଟିଭ ଅଫିସର ଆମର ଅଫିସର ମାନେ ଥିବେ, ତାଙ୍କୁ ଆପଣ କେଉଁ ଗାଁର ପିଇବା ପାଣିର ଅସୁବିଧା ଅଛି, କେଉଁ ସାହିର, ଆପଣଙ୍କର ନାଁ ଆଉ ଆପଣଙ୍କର ଫୋନ ନମ୍ବର ଦିଅନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଇଞ୍ଜିନିୟର ଆପଣଙ୍କର ଗାଁରେ ପହଞ୍ଚିବେ। ହେଲେ ପ୍ରକୃତରେ ସମସ୍ୟାର ସମାଧାନ ହୋଇଛି କି? ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ସତ। ଜଟଣୀ ବ୍ଲକ ବଦନପୁର ପଞ୍ଚାୟତ ବେଲପଡ଼ା ହରିଜନ ସାହିରେ ବର୍ଷ ବର୍ଷ ଧରି ଲାଗି ରହିଥିବା ପିଇବା ପାଣି ସମସ୍ୟା ଦୂର ପାଇଁ ଅଗଷ୍ଟ 23 ତାରିଖ ଜଟଣୀ ସଭାରେ 5G ସଚିବଙ୍କୁ ଅଭିଯୋଗ ଶୁଣାଇଥିଲେ ଗ୍ରାମବାସୀ। ତୁରନ୍ତ ପାଣି ମିଳିବ ବୋଲି ଦୃଢ଼ୋକ୍ତି କରିଥିଲେ ସଚିବ, କିନ୍ତୁ ଅଭିଯୋଗ ଶୁଣାଣିକୁ 12 ଦିନ ବିତିଲାଣି, ହେଲେ ନା କିଛି କାମ ଆଗେଇଛି ନା ଲୋକଙ୍କୁ ପାଣି ମିଳିଛି। ଜଗତସିଂହପୁରରେ ମଧ୍ୟ ସଚିବ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସ୍ଥିତି ସୁଧୁରୁନି ବୋଲି ଅଭିଯୋଗ ଆସିଛି। ଆମର ଏବେ ପାଣ୍ଡିଆ ବାବୁ ଏବେ ଆସିଥିଲେ ଆମର ଖୁର୍ଦ୍ଦିପୁର ଛକ ଠିକି, ଆମର ଚିଠି ଦେଇଥିଲୁ ପାଣିର ସମସ୍ୟା ପାଇଁ, ସେ କହିଥିଲେ 7 ଦିନ ଭିତରେ ସବୁ ସମସ୍ୟା ସମାଧାନ ହୋଇଯିବ, କିନ୍ତୁ 12-15 ଦିନ ହୋଇଗଲାଣି କିନ୍ତୁ କେହି ଏଠି ଦେଖା ନାହାନ୍ତି। ଯୋଉ ବ୍ରିଜ୍ କନଷ୍ଟ୍ରକ୍ସନ କାମ ନେଇଛି, ଯେତେବେଳେ ପାଣ୍ଡିଆନ ମଧ୍ୟ ସେକେଣ୍ଡ ଟାଇମ୍ ପାଇଁ ଆସିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଚଳନ୍ତି ପ୍ରତି ଆସୁଛନ୍ତି, ଆଜ୍ଞା 4-5-6-7 ଦିନ ପୂର୍ବରୁ ଆଜ୍ଞା ଯେଭଳି ଭାବରେ କାମ ଆରମ୍ଭ ହେଲା, ଆମେ ଭାବିଲୁ ମାସେ ଦେଢ଼ ମାସ ଭିତରେ ସରିଯିବ, ପାଣ୍ଡିଆନ ମହୋଦୟ ଚାଲିଗଲେ, କାମ ରହିଲା। ସେ ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଦରମା ପାଉଥିବା ଜଣେ ଅଧିକାରୀ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯିଏ ଲୋକଙ୍କର ନୌକର, ସେ ମାଲିକ ହେଇକରି ସାରା ରାଜ୍ୟକୁ ବୁଲୁଛନ୍ତି, ଆଉ ଯିଏ ମାଲିକ ସେ ନୌକର ଭଳି କାଠପୁତଲି ଭଳି ନାଚୁଛନ୍ତି, ଇଟା ବହୁତ ପେନ୍ଫୁଲ। 5G ଗଲେ ଯେମିତି ତାଙ୍କ କଥା ସମସ୍ତେ ଶୁଣୁଛନ୍ତି, ସେଥିପାଇଁ ଲୋକମାନେ ଆଶା ରଖିଛନ୍ତି, ହଉ କି ନ ହଉ ତାଙ୍କର କାର୍ଯ୍ୟ ହେଇଯିବ,
ତ ମନ୍ତ୍ରୀମାନଙ୍କୁ ପଚାରେ କିଏ ସରକାରୀ ପ୍ରୋଗ୍ରାମରେ ତ ଯାଉଛନ୍ତି ତେଣୁ ହେଲିକପ୍ଟର ତ ଯିବେ ନା ଆଉ ଗୋଟିଏ ଜିଲ୍ଲାରେ ଦୁଇ ଦିନରେ ସାରିବେ ବିଭିନ୍ନ କନ୍ଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀକି ଯିବେ ତେଣୁ ହେଲିକପ୍ଟରରେ ଯାଉଛନ୍ତି ଲୋକଙ୍କ କାମ ପାଇଁ ଲୋକଙ୍କ ପାଖକୁ ସରକାର ଯାଉଛନ୍ତି ସେକ୍ରେଟେରୀ ଯାଉଛନ୍ତି ଅସୁବିଧା କ'ଣ ଅଛି ତେବେ ଆଜିଆଇରେ ମିଳିଥିବା ଏହି ଦସ୍ତାବିଜରୁ ଆଉ କିଛି ଆଖି ଖୋସି ହୋଇଗଲା ଭଳି ତଥ୍ୟ ପଦାକୁ ଆସିଛି ଜାନୁଆରୀରୁ ଜୁନ୍ ଛଅ ମାସ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ 75 ଥର ହେଲିକପ୍ଟର ଚାର୍ଟର ଫ୍ଲାଇଟ୍ ଏବଂ ଲକ୍ଜୁରିୟସ୍ ଏୟାରକ୍ରାଫ୍ଟ ବ୍ୟବହାର କରାଯାଇଛି ତେଣୁ କିଏ କିଏ ଏହି ବିମାନଗୁଡ଼ିକରେ ଉଡ଼ିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି ଜନ ଆକ୍ରୋଶକୁ ଡରି ସଚିବ ଗାଡ଼ିରେ ଯିବା ବଦଳରେ ହେଲିକପ୍ଟର ବ୍ୟବହାର କରୁଛନ୍ତି କି ବୋଲି ବିଜେପି ଉଠାଇଛି ପ୍ରଶ୍ନ ଅଭିଯୋଗ ଶୁଣାଣି ସଭା ପାଇଁ ସଚିବଙ୍କ ପ୍ରତ୍ୟେକ ଗସ୍ତରେ 15-20 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବେ ଯାଏଁ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି ନିର୍ବାଚନ ଯାଏଁ ଯଦି ଏମିତି ଚାଲିବ ତେବେ ଖର୍ଚ୍ଚ 1000 କୋଟି ଟଙ୍କା ଟପିଯିବ ବୋଲି ବିଜେପିର ଅଭିଯୋଗ ଏବେ ପ୍ରଶ୍ନ ବିରୋଧୀ ଆଣିଥିବା ଏହି ଅଭିଯୋଗର ଜବାବ ରଖିବେ କି ରାଜ୍ୟ ସରକାର ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଏବଂ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।